ଚାଲନ୍ତୁ ଆଜି ଆମର କାଙ୍କଣ ତୋଳା ହବ ଆଉ ଚାଲନ୍ତୁ କାଙ୍କଣ ତୋଳିବା ହେଲା। କାଙ୍କଡ଼ ଚୋର କାଙ୍କଡ଼ ଚୋରେଉଥିଲ ନା ତମେ ଆସିକି ଦେଖୁଥିଲ କାଙ୍କଡ଼ ଚୋରଉଥିଲି ଆଉ। ତ ମମ୍ମି କାଙ୍କଡ଼ ଚୋର ନାଇଁ? ହଁ କହିଲୁ ଟିକେ ମମ୍ମି କାଙ୍କଡ଼ ଚୋର କାଙ୍କଡ଼ ଚୋର ଯଦି ନାଇଁ କାକୁଡ଼ି ହେଲା ଆହୁରି କାକୁଡ଼ି ଚୋର କାଙ୍କଡ଼ ଚୋର ସବୁ ଚୋର ହେଇଯାଉଛି ସେପଟକୁ ଅଛି ନା ଜହ ଟିକେ କଖାରୁ ଫୁଲ ତୋଳି ଦିଅ। ଏଇଠି ଭାଇ ଦେଖଉଥିଲେ ନା ଆହୁରି ଏଇଠି କୋଉଠି ବି ଏ ମାମୁଲୁ ଗଲୁ ଗୋଟେ କଣଟେ ଧରିକି ଆସିବୁ ଗୋଟେ ଥାଳି ଦେଇ କଣ ନାଇଁ ଯା ତ ମମ୍ମି କାଙ୍କଡ଼ ଚୋରେଇଲେନି ଆଜି ସବୁ ଚୋର ଭଲ ଏବେ ତୋଳିବା ଯା ଏଇଠି ବୋଧେ ମୁଁ ତୋଳିଛି ଆଉ ପୁରା ତାର ପୁରା ତାକୁ ନା ପାକଳ ହେଇଗଲାନି ତୋଳିଦିଅ ତୋଳିଦିଅ କାଙ୍କଡ଼ ଚୋର ଚୋରଉଛ କି ଦିନ ବେଳେ ହେଲେ କାଙ୍କଡ଼ ହଁ ବା ସାରା ରାତିରେ କିଏ ଚୋର ଲାଗେ ତମେ ଦିନ ବେଳେ ଚୋରଉଛ ଜାଣିନ ଦିନ ଚୋରେଇବାଟା ସେଇଠି ଗୋଟେ କାକୁଡ଼ି ଅଛି ହେଲା ତୋଳିବା ନା ନାଇଁ ନାଇଁ କାକୁଡ଼ି ଚୋରଉଛ ନାଇଁ କାକୁଡ଼ିଟା ଆଉ ଟିକେ ବଡ଼ ହବ ଥାଉ ଆଉ ସେଇଟା ବି ଟିକେ ଆଉ ଟିକେ ବଡ଼ ଚୋରଉଛ ବୋଲି ଭାବିଲି ନାଇଁ ମୁଁ ଚୋରନି ବ୍ୟସ୍ତ ହୁଅନି କଖାରୁ ଫୁଲ ଯାକ ଯାଏ ତୋଳିଦେବା ଏଇଠାର କାଙ୍କଣ ଯା ବଡ଼ ହେଇଯାଉ ନା ସବୁ ଥିବ ଟିକି ଟିକି କାଙ୍କଣ ଯାକ ସବୁ ଧରିକି ପଳେଇ ଆସିବା ଆଉ ତୁ କଖାରୁ ଫୁଲ ତୋଳ ସେ କଷି ପଶି ସବୁ ମୋଡ଼ି ଦେ ହେଲା କଖାରୁ ଗୋଟେ ତୋଳିବା ନା ସେ କଷି ପଶି ସବୁ ମୋଡ଼ି ଦେ ଯାହା ଥିବ ଆଜି କଖାରୁ ତୋଳିବା ନା କୋଉଠି ଅଛି କଖାରୁଟା ସେପଟୁ ଆଜି ତୋଳିବା କଖାରୁ ଗୋଟେ ହେଲା ଗହଳି ହେଇଗଲେ ଫଳ ଆସେ ତାକୁ ଯେତେ ପ୍ରିୟ ସେତେ ଫଳ ମାନେ ରହିବ ସାର୍ କଖାରୁ ଫୁଲ ହେଲେ ତୋଳିଲ କି ଚୋରଉଛ ତମେ ଜାଣିନ ବୋଧେ ସବୁ ଚୋରଉଛ ନାଇଁ କଣ କରିବା ସେଟା ସିଆଡ଼େ କିଛି ଇଏ ହବନି ଗଛରୁ ଆଉ ଗଛ ଲଗେଇତେ ନ ଚୋରେଇଲେ କେମିତି ହବ ଯେ ସେ ଧୁଆଟା ସିଆଡ଼େ ସିଆଡ଼େ ଗଲାନି ମାଳି ମାଳି ଦେଖ ଆମ କୁକୁଡ଼ାକୁ ହେଲା ଆଉ ହଉ ତମକୁ